ஐட்டிமேட் லவ் ரூபி நாயோ மோனி மானே சாத்தன் மானுக்கு சமஸ்தம் ஜீவா জুহার বরপালি নিউজ রে স্বাগত আমার চ্যানেল সাবস্ক্রাইব করে দেখুন মহত খবর নবীন পটনায়ক সরকারর যোজনা আম গাঁ আম বিকাশ অতি লোকপ্রিয় হয়েগলা বিশেষ করে পশ্চিমাঞ্চল আও সেথিরে ফের বিজেপুর নির্বাচন মণ্ডলীরে এই যোজনা কেতে না কেতে চর্চার বিষয় হয়ে যাইছে কায় করে কি তিন ই নির্বাচন মণ্ডলী লাগি কোটি কোটি টঙ্কা বিভিন্ন যোজনা লাগি দিয়া হেলান আজি 1/9/2018 দিনে গাইসিলাটর মিনি স্টেডিয়ামে প্রায় 8-10 হাজার লোক গহলিরে আম গাঁ আম বিকাশর মহাসভা হেলা যেন্তি মুখ্যমন্ত্রী নবীন পটনায়ক গাইসিলাট লাগি 4,33,00,000 টঙ্কা বিভিন্ন যোজনা লাগি ঘোষিত কলে সভায় উপস্থিত মহিলা মানকর উৎসাহ দেখি নবীন বাবু খুশ হয়ে যাইছিলে এলইডি স্ক্রিনে নবীন বাবু আসলে মাত্রকে যেন হুলহুলি পড়লা বায়ুমণ্ডল কম্পি গলা এইটা হচ্ছে মুখ্যমন্ত্রী লোকপ্রিয়তা আসুন সেই মুহূর্তর বিশেষ দৃশ্য দেখমা ও চিন্তন করমা যে বিরোধী দল কানা খাই করি নবীন বাবুঙ্কর তখত হলই পারবে ধন্যবাদ জুহার ৪,৩৩,০০০ টাকা মঞ্জুর করছেন সেখানে আমি সমস্ত ধন্যবাদ জানাই
ଆମ ଗାଁ ଆମ ବିକାଶର ଶୁଭାରମ୍ଭ ହେଲା। ବାସ୍ତବରେ ଆମର ଗ୍ୟାସ୍ରେଟ୍ ବ୍ଲକର ବିକାଶର ଏକ ପ୍ରଥମ ପର୍ଯ୍ୟାୟକେ ଆମେ ପହଞ୍ଚିଛୁ। ବାକି ବିକାଶକେ ଆଗେ ନେବାର୍ ଲାଗି ମୁଁ ଲକ୍ଷ୍ୟ କରୁଥିଲି। ଦୀର୍ଘ 6 ମାସ ହେଲା ଆମର ସାଙ୍ଗେ ଯେନ୍ ଅଛନ୍ ମୁଖ୍ୟ ଅତିଥି ନିରଞ୍ଜନ ପୂଜାରୀ ମହୋଦୟ ପ୍ରାୟ ପ୍ରତ୍ୟେକ ଗାଁ ଯାଇଛନ୍, ପ୍ରତ୍ୟେକ ଦୃଷ୍ଟି ଆମର ବୁଝିଛନ୍। ଆମର ଗୋଟେ ସ୍ୱପ୍ନ ଥିଲା ଆମ ଦିବଂଗତ ବିଧାୟକଙ୍କ, ଆମେ ଯେତେବେଳେ ଆଲୋଚନା କରୁଥିଲୁ କଥା ହେଉଥିଲୁ ଯେ ଗ୍ୟାସ୍ରେଟ୍ ଭଲ ହେଉଛି ଆମର ବୋଧେ ବରଗଡ଼ ଜିଲ୍ଲା ସବୁଠୁ ନବ ହେଲି ଆଉ ଗୋଟେ ମରୁଡ଼ି ବ୍ଲକ। ଆଉ ଏଇ ବ୍ଲକରେ ଯଦି ଆମେ କିଛି ଜଳସେଚନ ବ୍ୟବସ୍ଥା କରିପାରିବୁ, ପିଇବା ପାଣି ଯଦି ବ୍ୟବସ୍ଥା କରିପାରିବୁ, ତାହେଲେ ମୋର ଜୀବନ ସ୍ୱାସ୍ଥ୍ୟ ଆମ ପ୍ରତିନିଧି ହେବା କିଛି ଗୋଟେ ମୂଲ୍ୟ ରହିବ ବୋଲି କହିଥିଲେ। ଆଉ ତାଙ୍କୁ ଉଦ୍ୟମ କରିବେ ପ୍ରଥମ ପର୍ଯ୍ୟାୟରେ ଜାମୁ ଫଳରେ ଗୋଟେ ମେଗା ପ୍ରକଳ୍ପ ହୋଇଛି। ଆଉ ଯଦି ଆମର ସୁଯୋଗ ଆମେ ଲାଗୁ ପାଇଛୁ ଅତିଥି ହିସାବରେ ମାନ୍ୟବର ଜଳସେଚନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମୁଁ କାଳୀ ବି ଅନୁରୋଧ କରିଥିଲି, ଭୁବନେଶ୍ୱର ବି ଅନୁରୋଧ କରିଥିଲି, ସେ ପ୍ରତିଶ୍ରୁତି ଦେଇଛନ୍ ଯେ ଆମର ଅଞ୍ଚଳରେ ବିକାଶ କରିବାର ନାହିଁ। ଅଗ୍ନଟି ହେଉଛି ଆମର ଜୀବନ ଦେଖା ଲାଇଫ ଲାଇନ୍, ଆର୍ ଅଗ୍ନଟି ବର୍ତ୍ତମାନ ଫଟେଇ ହେଲାନ ତା ଦୁର୍ଘଟଣା ନିହାତି ଆବଶ୍ୟକ। ଆର୍ ଅଗ୍ନଟି ଆହୁରି 2-3 ମେଗା ପ୍ରକଳ୍ପ ବିଶେଷ କରି ଆମର ଭୂମିଳା ଗ୍ୟାସ୍ରେ ପୂଜା ଲାଗି ତା ସହିତ ରାସନ ପତ୍ର ପୂଜା ଲାଗି ମେଗା ପ୍ରକଳ୍ପ ମଞ୍ଜୁର କରିବେ, ଏ ପ୍ରତିଶ୍ରୁତି ଆମେ ନିଶ୍ଚିତ ଭାବେ ତାଙ୍କର ଆଶା କରିବୁ। ଆଉ ଗୋଟେ କଥା, ଦୀର୍ଘ 15 ବର୍ଷ ହେଲା, 20 ବର୍ଷ ହେଲା ମୁଲକେନ୍ଦାଳା ଆମର ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଲକେନ୍ଦାଳା ଗୋଟେ କମ୍ପ୍ଲିଟ୍ ପ୍ରୋଜେକ୍ଟ ନୁହେଁ, ବର୍ତ୍ତମାନ ସୁଦ୍ଧା ସେଠି କେନାଲ କାମ ବାକି ଅଛି। ଆମେ ଅନୁରୋଧ କରିବି ମୁଲକେନ୍ଦ ଦଶପୁରୀ ନେଲା, ଦଶପୁରୀ ସରକାରୀ ଗୋଟା ନେଲାକି ସୁନ୍ଦରକରଣ କରାଯାଇକି ଗୋଟେ ଜଳସେଚନ ବ୍ୟାପକ ବନ୍ଦୋବସ୍ତ କରିବେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସାଙ୍ଗେ ଏ ଆମ ଗାଁ ଆମ ବିକାଶ ଉପଲକ୍ଷେ ଯେନ୍ ଦ୍ୱିପଦ କଥା କହିଛନ୍, ସେ ଦ୍ୱିପଦ କଥା ଗୁରୁତ୍ୱ ଆମେ ବୁଝିବା କଥା। ସେ ଯେନ୍ କହିଲେ ଭଲ କାମ କରନ୍ତୁ, ଶୀଘ୍ର ଶୀଘ୍ର କାମ ସାରନ୍ତୁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆମର ଯେତେ ପ୍ରକାର ଯୋଜନା ଅଛେ ତାହା ଯଦି ଠିକ ସମୟରେ କାର୍ଯ୍ୟକାରୀ ନେଇ ହେଲା ଆର୍ ଠିକ ଭାବରେ କାର୍ଯ୍ୟକାରୀ ନେଇ ହେଲା, ଯେତେ ଯୋଜନା ହେଲେ ବି ତାର କୌଣସି ମୂଲ୍ୟ ନେନ। ତେଣୁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ଆମ ମୁଖ୍ୟ ଅତିଥି ଆମର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ପୂଜାରୀ ମହୋଦୟ, ଆମର ବିଧାୟିକା ମହୋଦୟ, ଉପସ୍ଥିତ ଆମର ସଭାପତି ଜିଲ୍ଲାପାଳ ମହୋଦୟ, ଅଧ୍ୟକ୍ଷା